ନାଇଁ ନାଇଁ ସେ କଥା ଆମେ କହିବାର ନାହିଁ ଆମେ ସେଟା ଆମେ ଅବଜେକ୍ସନ ତୁମେ କହି ଆସ ତୁମେ ଉଡ଼ି ଆସିଛି କି ମୁଇଁ ତମେ ଯାହା ଦେଲେ ତାହା ରାନ୍ଧିକିରି ଦେବାଟା ତମର କ'ଣ ଅଛି ହଁ ତମେ କହିଲେ କ'ଣ ହବ ତମେ ଦେବା ଲୋକ ଯୋଉଟା ଦେଲେ ସେଟା ରାନ୍ଧିଦେବ ତୁମେ ପାଏ ଦେଲେ ସେଟା ମ୍ୟାନେଜ କରିଦେବ ମୁଁ ସେ ନାୟକ ବୁଢ଼ାକୁ କହିବି ନାୟକ କହିବି ତାପରେ ଭିଡ଼ିଓ କହିବା ସେଟା ହେଲା କଥା ନା ଆଉ ଘାଣ୍ଟି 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 ଟିକେ ଭଲ କରି ଭାତ ତ ସେଟା ଠିକ ଅଛି ଏଟା କିଛି କହିବାର ନାହିଁ ଏ ଭିତରେ ସରକାର ଦେଉଛି କ'ଣ ଆରେ ଆମେ ଦେଖୁଛୁ କ'ଣ ସେଟା ଆମେ ଜାଣିନୁ କି ସେଟା ଦେବା ଲୋକ ଦେବାର ଅଛି ନା ନାଇଁ ଆମେ ତୁମକୁ କହିଲେ ହେବ କି ତମେ ତ କାମ କରିକି ଇଏ କରବ ନା ତୁମର କ'ଣ ଅଛି